ଶିମିଳିପାଳକୁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି, ଆଉ ଆକର୍ଷଣ ପାଲଟିଛି ବନ୍ୟଜନ୍ତୁ ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ। ଆଉ ଆମେ ଅଛୁ ବର୍ତ୍ତମାନ ଶିମିଳିପାଳ ଅଭୟାରଣ୍ୟ ଭିତରେ। ଆମେ ସିଧାସଳଖ ଆଲୋଚନା କରିବା ସ୍ଥାନୀୟ ଲୋକଙ୍କଠୁ ଆଉ ଏବଂ ଆସିଥିବା ପର୍ଯ୍ୟଟକଙ୍କଠୁ। ଆପଣ କ'ଣ କହିବେ, ଯେଉଁ 350 ବର୍ଷର ଆପଣ ଗଛ ଦେଖୁଛନ୍ତି, କେମିତି ଅନୁଭବ କରୁଛନ୍ତି? ଆମ ମୟୂରଭଞ୍ଜ ଜିଲ୍ଲାର ଏମିତି ଗୋଟେ ସୌନ୍ଦର୍ଯ୍ୟ ସ୍ଥାନ ଅଛି, ଯେହେତୁ ଏଇ ଶିମିଳିପାଳ ଏରିଆ। ଆଜି ଆମେ ଏ ଶିମିଳିପାଳ ଭିତରକୁ ଆସିଛେ, ମାନେ ବହୁତ ସୁନ୍ଦର ଲାଗୁଛି। ଯାହା ହୁଏ ହଉ, ଏଇ ଯେଉଁ ଦେବସ୍ଥଳୀ ଜାଗା, ତା ସତ୍ତ୍ୱେ ଆମର ଏଇ ବଟବୃକ୍ଷ, ଶାଳବୃକ୍ଷ, ଏସବୁ ସ୍ଥାନକୁ ଦେଖିକିନା ଆମମାନଙ୍କୁ ବହୁତ ଖୁସି ଲାଗୁଛି। ଯାହା ବି ହେଉ, ଏଇ ଜାଗାଗୁଡ଼ାରେ ଆମମାନଙ୍କର ଦେଖିବା ଅନୁସାରେ ସେ ପର୍ଯ୍ୟଟକଙ୍କ ସୌଭାଗ୍ୟ ନେଇକିନା ଏରିଆ ଗୁଡ଼ାକୁ ଆଉ ଟିକେ ଡେଭଲପମେଣ୍ଟ କରିବା ଦରକାର। ଏଇଟା ହେଉଛି ଯେହେତୁ ଶିମିଳିପାଳ ଗୋଟେ ପ୍ରକୃତିର ରାଣୀ, ଆଉ ଏଇଟା ହେଉଛି ଆଦିବାସୀମାନଙ୍କର ଯେଉଁ ଶାଳ ଗଛକୁ ଆଦିବାସୀମାନେ ପୂଜା କରନ୍ତି। ଏଡ଼େ ବଡ଼ ଗଛ ଆପଣମାନେ କେହି ମଧ୍ୟ ଦେଖିନଥିବେ, ନିଶ୍ଚିତ ଦେବଦେବୀ ଏଇଠି ଅଛନ୍ତି, ସମସ୍ତଙ୍କର ବିଶ୍ୱାସ ଅଛି। ମଧ୍ୟ ଆପଣମାନେ ଦେଖୁଥିବେ ପୂଜା ମଧ୍ୟ ହେଇଛି। ତ ଏଠି ମୁଁ ଆସିକି ଆମେ ଯେଉଁ ଦେଖିଲୁ, ଏହାର କିଛି ମାନେ ରକ୍ଷଣାବେକ୍ଷଣର ଆବଶ୍ୟକତା ଅଛି। ଯଦି ବି ଏଠି କଂକ୍ରିଟ୍ର ଗୋଟେ କ'ଣ ପିଣ୍ଡି ହେଇପାରିବନି, ଗୋଟେ ମାଟିର ହେଲେ ବି ମଧ୍ୟ ପିଣ୍ଡିଟିଏ ହେବା ଦରକାର। ସେଇଥିପାଇଁ ମୁଁ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟକୁ ଏତିକି ମୁଁ କହିବି ଯେ ସେମାନେ ବହୁତ ଟଙ୍କା ତ ଖର୍ଚ୍ଚ ହେଉଛି, ବହୁତ ପର୍ଯ୍ୟଟକ ଆସୁଛନ୍ତି ଏ ଏରିଆକୁ, ତେଣୁ ଏଠି ମାଟିରେ ମଧ୍ୟ ଲିପାଲିପି, ଯେହେତୁ ଏଇଟା ଦେବଦେବୀଙ୍କର ସ୍ଥଳ, ମାଟିରେ ମଧ୍ୟ ଲିପାଲିପି କରିକି ଏ ଜାଗାକୁ ଟିକେ ପବିତ୍ର ରଖିବାର ଆବଶ୍ୟକତା ଅଛି। କମ୍ ସେ କମ୍ ସେ ରୋଡ଼ରୁ ଏ ପିଣ୍ଡି ପର୍ଯ୍ୟନ୍ତ ନିଶ୍ଚିତ ଏହାର ରକ୍ଷଣାବେକ୍ଷଣ ମାଟିରେ ମଧ୍ୟ କରନ୍ତୁ, ଆଉ ମାନେ ଗୋବର ଲିପା ମଧ୍ୟ ହେଉ। ମୁଁ ତ ଆଗରୁ କେଉଁଠି ବି ଦେଖିନଥିଲି, ଏଇଟା ଶିମିଳିପାଳ ଅଭୟାରଣ୍ୟ, ଏଇ ସୌନ୍ଦର୍ଯ୍ୟ ଭରା ଜଙ୍ଗଲରେ ଆଜି ମହାବୃକ୍ଷ ଶାଳ ଛିଡ଼ା ହେଇଛି। ସେଇ ଶାଳକୁ ମହାବୃକ୍ଷ ଶାଳର ମାନେ ଆସିଲା, ଆମର ବହୁତ ପୂର୍ବପୁରୁଷରୁ ପୂଜା କରି ଆସୁଛନ୍ତି, ଆଉ ଏବେ ମଧ୍ୟ ଚୈତ୍ର ମାସ ଆସିଲା, ଅଠର ଦେଉଳ ପୂଜା କରିବା ପାଇଁ ଯେତେବେଳେ ଆମେ ଯାଉ ସମସ୍ତେ ଏଇ ମହାଶାଳ ବୃକ୍ଷକୁ ଆମେ ପୂଜା କରୁ, ତାପରେ ଯାଇକି ଆମେ ଆଗକୁ ବଢ଼ୁ। ଏଇଟା ହେଲା ଆମର ଶୁଭ ଆଉ ସୁଚିନ୍ତିକ ବୋଲି ଆମେ ଏଇ ମହାଶାଳ ବୃକ୍ଷକୁ ପୂଜା କରୁ। ଫାର୍ଷ୍ଟ ଟାଇମ୍ ଆଜି ଶିମିଳିପାଳ ବୁଲିବାକୁ ଆସିଛି, ଏଠି ଦେଖିଲି ମହାଶାଳ ବୃକ୍ଷ, ଦେଖିକି ବହୁତ ଖୁସି ଲାଗିଲା। ଏଇଟା ପ୍ରାୟତଃ 400 ବର୍ଷ ତଳର ଗଛ ବୋଲି କହୁଛନ୍ତି, ଜାଗା ସବୁ ଦେଖିକି ବହୁତ ଖୁସି ଲାଗିଲା। କ'ଣ କହିବେ, କେମିତି ଅନୁଭୂତି ହେଲା ଆଜି ଶିମିଳିପାଳରେ, କ'ଣ କହିବେ? ପ୍ରକୃତି ଦେଖି, ଗଛ ପତ୍ର ଦେଖି ବହୁତ ସୁନ୍ଦର ଲାଗିଲା, ଏଇ ଜାଗାଗୁଡ଼ା ସବୁ ବହୁତ ଭଲ ଲାଗୁଛି। ଗୋଟିଏ କିମ୍ବା 2 ବର୍ଷ ନୁହଁ, 450 ବର୍ଷ ପୁରୁଣା ଏଇ ଗଛକୁ ଦେଖିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି, କିନ୍ତୁ ସରକାରୀ କର୍ମଚାରୀଙ୍କ ଅବହେଳା ଯୋଗୁଁ ଅବହେଳିତ ହୋଇ ରହିଛି।